ଭକ୍ତ ଭଗବାନଙ୍କର ଚାରିଧାମ ଭ୍ରମଣ କରିବା ପାଇଁ ମନରେ ଦୃଢ଼ ବିଶ୍ୱାସ ରଖି 3 ଧାମ ଭ୍ରମଣ କରି ଶେଷରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆଗ୍ରହରେ ଭଗବାନଙ୍କୁ ପଚାରୁଅଛି। ପ୍ରଭୁ 3 ଧାମରେ 3 ମୂର୍ତ୍ତିରେ ସର୍ବାଙ୍ଗ ଅଛି, ହେଲେ ପ୍ରଭୁ ଆପଣଙ୍କର ଆଖି ଅଛି କିନ୍ତୁ ଆଖିପତା ନାହିଁ କାହିଁକି? ଭକ୍ତର ଶଙ୍କା ଦୂର କରିବା ପାଇଁ ଭଗବାନ ଭକ୍ତଙ୍କୁ ବୁଝାଇ କହୁଛନ୍ତି। ଯେତେବେଳେ ମହାଭାରତର ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ ଚାଲିଥିଲା, ଦୁର୍ଯ୍ୟୋଧନକୁ ଯେତେ ମାରିଲେ ବି ଦୁର୍ଯ୍ୟୋଧନ ମରୁନଥିଲା। ଦୁର୍ଯ୍ୟୋଧନର ଗଦା ପାହାରରେ ଭୀମ ନିର୍ବଳ ହେବାର ଦେଖି ସେତେବେଳେ ଭୀମକୁ ଆଖିଠାରଟିଏ ମାରିଥିଲି। ଯେଉଁ ଆଖିଠାରରେ ଭୀମ ଦୁର୍ଯ୍ୟୋଧନର ଯାନ ଭଙ୍ଗ କରିଥିଲା। ସେତେବେଳେ ଦୁର୍ଯ୍ୟୋଧନ ଭଗବାନଙ୍କୁ ପଚାରିଥିଲେ, ପ୍ରଭୁ ଭୀମର ମୋର ଯୁଦ୍ଧ ଚାଲିଥିଲା, ମୁଁ ତ ଆପଣଙ୍କର କିଛି କ୍ଷତି କରିନଥିଲି, ଏପରି ଷଡ଼ଯନ୍ତ୍ରରେ ଆଖିଠାର ମାରି ମୋତେ ମାରିଲେ କାହିଁକି? ସେତେବେଳେ ଦୁର୍ଯ୍ୟୋଧନକୁ ଭଗବାନ କହିଥିଲେ, ଏ ଯୁଗରେ ମୁଁ ତୋର ଋଣ ଶୁଝି ପାରିବି ନାହିଁ। ଆଗକୁ ଯେତେବେଳେ କଳିଯୁଗ ଆସିବ, ସେତେବେଳେ ମୋର ଚକାଚକା ଆଖି ଥିବ କିନ୍ତୁ ଆଖିପତା ନଥିବ। ଦୁର୍ଯ୍ୟୋଧନକୁ ଦେଇଥିବା ବଚନ ଲାଗି କଳିଯୁଗରେ ଜଗତର ନାଥ ଜଗନ୍ନାଥ ଆଖିପତା ହରାଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ।